ଗତକାଲିର ଆପଣ ଜାଣିଥିବେ ଯେ ଖବର ପ୍ରସାରଣ ହୋଇଥିଲା ଯେ କୃଷି ସଚିବ ସୌରଭ ଗର୍ କହିଛନ୍ତି ଯେ ବାସ୍ତବିକ ଭାବରେ ଯେଉଁମାନେ ଅଯୋଗ୍ୟ ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି ଅଯୋଗ୍ୟ ହିତାଧିକାରୀ ସେମାନଙ୍କଠାରୁ ଟଙ୍କା ଫେରାଇବା ପାଇଁ ଆମେ ନୋଟିସ୍ କରୁଛୁ ଏବଂ କାଳିଆ ଯୋଜନା ଚାଲୁ ରହିବ ବୋଲି ତେବେ ବାସ୍ତବିକ ଭାବରେ ଯଦି ଯୋଗ୍ୟ ହୋଇଥିଲେ ଅଯୋଗ୍ୟ ହେଲେ କେମିତି ଏବଂ ଯୋଗ୍ୟ କରିଥିଲା କିଏ ଏବେ ଅଯୋଗ୍ୟ କରୁଛି କିଏ ଯଦି ଯେଉଁମାନେ ଯୋଗ୍ୟ କରିଥିଲେ ଯଦି ସେମାନେ ପ୍ରକୃତ ହିତାଧିକାରୀ ନୁହନ୍ତି ସେମାନଙ୍କ ଉପରେ ମାନେ ଅଫିସର ମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନି କାହିଁକି ନିରୀହ ଚାଷୀ ଏଠି ବଳି ପଡୁଛି କାହିଁକି ତାକୁ ଦିଆଯାଉଛି ମାନସିକ ନିର୍ଯାତନା ଏହାକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବା କିନ୍ତୁ ବର୍ତ୍ତମାନ ନଜର ପକାଇ ନେବା ଯେ ଚାଷୀମାନେ କ'ଣ ପ୍ରଥମେ ପ୍ରତିକ୍ରିୟା ରଖିଛନ୍ତି ସେମାନଙ୍କେ ଖାଲି ଭୋଟ ଜିତିବାର ଜରୁରୀ ଥିଲା ଚାଷୀର କୌଣସି ଉନ୍ନତି ସଙ୍ଗେ ତାଙ୍କର ମତଲବ ନେଇଥାଇ ସେଥିରକାଇ ଯୋଜନା ବନାଲେ ଭୋଟ ଜିତି ସାରିଲେ ଏବେ ପଇସା ମାନେ ଫିରା ହେବ ବୋଲୁଛନ୍ ନୋଟିସ୍ ମାନେ ବଡ଼ ବଡ଼ ନୋଟିସ୍ ମାନେ ସରକାର ପଠେଇ ଦେଇଛି ସବୁ ଏକଦମ ଗଲତ କଲେ ଆର୍ ମୁଇଁ ସେ ନୋଟିସ୍ ମାନେ ବି ଯେତେ ଲୋକର ଦେଖୁଥିଲି ଯେ ପ୍ରାୟ ସବୁ ଯୋଗ୍ୟ ଲୋକ ନେ ଯେନ୍ ମାନେ କି ତାର ଗାଇଡ଼ଲାଇନ୍ କ୍ରାଇଟେରିଆ ବନେଇଛେ କାଲିଆ ଯୋଜନାରେ ଯେନ୍ ମାନେ ପାଇବାର କଥା ବୋଲିକରି ସେ କ୍ରାଇଟେରିଆ ଭିତରେ ଇନକ୍ଲୁଡ଼ ହେବାର କଥା ଯେନ୍ ମାନେ କି ଏକ୍ଚୁଆଲି ଯୋଗ୍ୟ ହିତାଧିକାରୀ ଅନ୍ ସେମାନଙ୍କ ନାଁରେ ହିଁ ନୋଟିସ୍ ଆସିଛି ତାର ଅର୍ଥ ଇନ ପୁରା କ୍ଲିଅର ହେଇଗଲୁ ଯେ ଆମେ ଚାଷୀ ପ୍ରତି ସରକାରର କିଛି ଦରଦ ନେଇ ଯାଏ ତାକେ ସରକାର ବନାବାର ଥିଲା ଯୋଜନା ବନାଲା ଯୋଜନା ଥି ସକ୍ସେସ ହେଲା ସରକାର ତ ବନିଗଲା କିନ୍ତୁ ଚାଷୀ କେ ଏବେ ଆର ହଇରାଣ ହେବାର ରାସ୍ତା ଗୋଟେ ସେ ବନେଇଦେଲା ଗଲା ଇଲେକ୍ସନ ପୂର୍ବରୁ ଆସିଥିଲା ଆଜ୍ଞା କାଲିଆ ଯୋଜନାର ପଇସା ଆମେ ଶୁଣିକିରି ଖୁସି ହେଲୁ ଯା ହଉ କାଲିଆ ଯୋଜନା ମିଳିବା ବୋଲିକିରି ଲିଷ୍ଟ ବି ଅଛି ଆଜ୍ଞା ଖାତା ଆମର ନାଁରେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିବାର ନେଇକି କିଛି ନାହିଁ ଆଜି ଶୁଣିଲୁ ନୋଟିସ୍ ଆସିଛି ମୋବାଇଲରେ ଯେ ତୁମେ ସେ କାଲିଆ ଯୋଜନାର ପଇସା ଫେରା ହେବ ବୋଲିକିରି ଆମର ଠାନେ ପଇସା ତା ସେମାନେ ନେଇ ଆଜ୍ଞା ଫେରାମୁ କେନ୍ଠୁ ଥିଲେ ତ ଫେରାମୁ ଆମେ ତ ଗରିବ ଲୋକ କେଣ ଗୋଟେ ପାଇଲେ ସେ ପଇସାରେ କିଛି ଗୋଟେ କରମୁ ବୋଲିକିରି ଲକଡାଉନ ପିରିୟଡ଼ରେ ବସିଛୁ ଏବେ କେଣ ଉପାୟ ନାହିଁ ଇ ପ୍ରକାର ପରିସ୍ଥିତି ଯଦି ସରକାର କରିବେ ବୋଲେ ଆମେ କେନ୍ତା ଚଲୁ ମୋତେ ଯେଉଁ କାଳିଆ ଯୋଜନା ପଇସା ମିଳିଥିଲା 5000 ମୁଁ ଚାଷରେ ତ ଲଗାଇ ଦେଇଛି ଆପଣ ଯେଉଁ କହୁଛନ୍ତି ଦେବା ପାଇଁ ମୁଁ କେଉଁଠୁ ଆଣିକରି ମୁଁ ତ ଚାଷରେ ଲଗାଇ ଦେଇଛି ଆଣିବି କେଉଁଠୁ ଦେବୁ କେଉଁଠି ମୁଁ କେଉଁଠୁ ଆଣିକରି ଦେବି ଏଇ ଯେଉଁ ମହାମାରୀ ଭିତରେ ସରକାର କହୁଛନ୍ତି ଦେବା ପାଇଁ ମୁଁ ତ ଅକ୍ଷମ୍ୟ ଲୋକ ଚାକିରି ବାକିରି କିଛି ନାହିଁ ଚାଷ କଲେ ଖାଉଛି ଆଉ ମୁଁ ପଇସା ଆଣିବି କେଉଁଠୁ ଦେବି କେଉଁଠୁ ଇଲେକ୍ସନ୍ ପୂର୍ବରୁ ସରକାରଙ୍କ କାଳିଆ ଯୋଜନାରେ ମୁଁ ପାଇଥିଲି 5000 କିନ୍ତୁ ଇଲେକ୍ସନ୍ ପରେ ମୋତେ ଅଯୋଗ୍ୟ ଘୋଷଣା କରାଗଲା ଅଯୋଗ୍ୟ ଘୋଷଣା କରାଯାଇ ଏବେ SMS ପଠାଯାଇଛି 5000 ଆପଣ ଫେରନ୍ତୁ ଯଦି ଇଲେକ୍ସନ୍ ପୂର୍ବରୁ ମୁଁ ଯୋଗ୍ୟ ଥିଲି ମୋତେ ଫାର୍ମର ଆଇ ଡି ବି ସରକାରଙ୍କ ତରଫରୁ ମିଳିଛି କିନ୍ତୁ ଇଲେକ୍ସନ୍ ପରେ ମୁଁ କେଉଁ ହିସାବରେ ଅଯୋଗ୍ୟ ହେଲି ଏଇଟା ମୋର ସାନି ତଦନ୍ତ କରାଯାଉ ମୋର ଆଉ ଯୋଡ଼େ କିସ୍ତି ଲୋକ ତିନିଟା କିସ୍ତି ପାଇଲେଣି ମୋର ଆଉ 2 କିସ୍ତି ବାକି ଅଛି ମୋତେ କିସ୍ତି 2 ଦିଆଯାଉ ଆଜ୍ଞା ଆପଣ ଯେଉଁ କାଳିଆ ଯୋଜନା ଟଙ୍କାଟା ଆପଣ ମାଗୁଛନ୍ତି କେଉଁ ଅଧିକାର ନେଇ ମାଗୁଛନ୍ତି ଆପଣ ଇଲେକ୍ସନ୍ ପୂର୍ବରୁ ଆପଣ କାଳିଆ ଯୋଜନା ଟଙ୍କା ଦେଲେ କହିଲେ ଯୋଗ୍ୟ ବିବେଚିତ ବୋଲି ଆପଣ ଇଲେକ୍ସନ୍ ପାଇଲା ପରେ ଇଲେକ୍ସନ୍ ଭୋଟ୍ ପାଇଲା ପରେ ଆପଣ କହିଲ ଅଯୋଗ୍ୟ ବିବେଚିତ କରି ଆମକୁ କହିଲ ପଇସା ଦିଅ ବୋଲି ଆମେ ତ 5000 ଲେଖା ପାଇଛୁ ସେଇ 5000 ଟଙ୍କାରେ ଆମର ବି ବ୍ଲକ୍ ହୋଇଗଲା ଯେତେବେଳେ ଆମେ ପ୍ରତିରୋଧ କଲୁ ଆମର ଟଙ୍କା କାହିଁ କଟିଗଲା ବୋଲି କାଳିଆ ଯୋଜନା ଟଙ୍କା ସରପଞ୍ଚ କହିଲେ ତୁମେ ଅଯୋଗ୍ୟ ବିବେଚିତ ହେଇଛ ଆଉ ତୁମର କଟା ହେଇଯାଇଛି ଯଦି ଆମେ ଅଯୋଗ୍ୟ ବିବେଚିତ ତାହେଲେ ଆପଣ ଟଙ୍କା ମାଗୁଛନ୍ତି ଆପଣ ନିଜେ ଆସିକି ଇନକ୍ୱାରି କରି ଦେଖନ୍ତୁ ପ୍ରକୃତ ଆମେ ଯୋଗ୍ୟ ନା ଅଯୋଗ୍ୟ ଦେଖୁଥିଲେ କିଭଳି ଭାବରେ କୃଷିମାନେ ବା ଚାଷୀମାନେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରକୃତରେ ଯେତେବେଳେ ନିର୍ବାଚନ ସମୟ ଥିଲା ସେତେବେଳେ ସେମାନେ ଯୋଗ୍ୟ ବୋଲି ବିବେଚିତ ହୋଇଥିଲେ ଏବଂ ତାପରେ ଏବେ ଅଯୋଗ୍ୟ ହେଉଛନ୍ତି ଏବଂ ଗୋଟେ ଚାଷୀ ମଧ୍ୟ ତାଙ୍କର ଫାର୍ମର ଆଇଡ଼ି ମଧ୍ୟ ଦେଖାଉଛନ୍ତି ଯେତେବେଳେ ତାଙ୍କ ପାଖରେ ଫାର୍ମର ଆଇଡ଼ି ଅଛି କିନ୍ତୁ ସେ ଅଯୋଗ୍ୟ ବୋଲି ବର୍ତ୍ତମାନ ତାଙ୍କ ପାଖ ମେସେଜ୍ ଯାଉଛି ଯେ କାଳିଆ ଟଙ୍କା ଫେରାଇବାକୁ ତ ବର୍ତ୍ତମାନ ଆପଣ ତ ଚାଷୀମାନଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇଲେ ବର୍ତ୍ତମାନ ନଜର ପକାଇବା ରାଜନୈତିକ ପ୍ରତିକ୍ରିୟା ଉପରେ ଦରଦୀନ ସରକାର ଓଡ଼ିଶାରେ ଚାଲିଛି ଏଇଠି ଆପଣ ଦେଖନ୍ତୁ ନୋଟିସ୍ ହୋଇଯାଇଛି ମୁଁ ତ ଏଇଠି ଦାବି କରିବି ଓଡ଼ିଶା ସରକାର ପାଖରେ କୃଷି ବିଭାଗର ଯେଉଁ ଅଧିକାରୀମାନେ ଏଇଟାକୁ ସ୍କୁଟିନି କରିଛନ୍ତି ଏବଂ ସେମାନଙ୍କୁ ଯୋଗ୍ୟ ହୋଇକରି ପଇସା ଦେଇଛନ୍ତି ଏ ପଇସା ଚାଷୀମାନେ କାହିଁକି ଫେରସ୍ତ କରିବେ ଓଡ଼ିଶାର ଯେଉଁ ଅଧିକାରୀମାନେ ଏଇଟାକୁ ତର୍ଜମା କରିକି ସ୍କୁଟିନି କରିକି ପଇସା ଦେଇଛନ୍ତି ଓଡ଼ିଶା ସରକାର ସେ ଅଧିକାରୀମାନଙ୍କଠୁ ଏ ପଇସା ଆସୁ କରୁ କରୋନା ସମୟରେ କରୋନା ମାଡ଼ ଚାଷୀଙ୍କ ପ୍ରତି ଚାଲିଛି ଅଣ୍ଡରନେଟ୍ରେ ଆପଣ ଧାନ କିଣିଲେ ଚାଷୀଙ୍କୁ ଧାନର ପଇସା ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି ଇଆଡ଼େ 5000 ଯେଉଁ କାଲିଆର ପଇସା ଦେଇଥିଲେ ତାକୁ ଫେରସ୍ତ କରିବା ପାଇଁ ଆପଣ ଦାବି କରୁଛନ୍ତି ଦୁର୍ଭାଗ୍ୟର ବିଷୟ ମୁଁ ଓଡ଼ିଶା ସରକାରର ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ କୃଷକ ବିରୋଧୀ ନିଷ୍ପତ୍ତି
ଭୋଟ ସରିଗଲା, କାଳିଆ ଟଙ୍କାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲେ। କିନ୍ତୁ ବର୍ତ୍ତମାନ ସେତେବେଳେ ବି ସମୟ ଥିଲା, ଯିଏ କିଏ ପ୍ରକୃତ ଚାଷୀ କିଏ ପ୍ରକୃତ ଚାଷୀ ନୁହଁ ତାକୁ ତଦନ୍ତ କରିକିରି ଛାଡ଼ିବାର ଥିଲା। ବିଜୁ ଜନତା ଦଳର କର୍ମୀମାନେ ଯାହା ଲିଷ୍ଟ ଦେଲେ, ନେତାମାନେ ଯାହା ଲିଷ୍ଟ ଦେଲେ, ସେଇଠି ସେମାନେ ଟଙ୍କାକୁ ଛାଡ଼ିଦେଲେ। ବର୍ତ୍ତମାନ ପାଖାପାଖି ମୁଁ ତ ଭାବୁଛି 50,000 ଲୋକରୁ କମ୍ ନୁହଁନ୍ତି, ଲକ୍ଷେ ଲୋକରୁ କମ୍ ନୁହଁ, ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ ନୁହଁନ୍ତି। ମୁଁ ଭାବୁଛି ଯଦି ପ୍ରକୃତ ତାକୁ ଯଦି ତଦନ୍ତ କରାଯିବ ତାହେଲେ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ବାହାରିବେ। ସରକାର ତଦନ୍ତ କରୁନାହାନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯଦି ତମେ ଲୋକଙ୍କୁ ଟଙ୍କା ଦେଲ, ଏବେ କାଇଁ ନୋଟିସ୍ କରୁଛ? ଯେଉଁ ଅଫିସର ମାନେ ଏହାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ, ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ଅଯୋଗ୍ୟ ନୁହନ୍ତି। ଯଦି ଭୁଲ ବଶତଃ ଆଉ କିଏ ପାଇଯାଇଛି, ଚାଷୀ ପାଇଛି, ସେମାନେ ଅଯୋଗ୍ୟ। ତେବେ ଆପଣ ଶୁଣୁଥିଲେ ଯେ ରାଜନୈତିକ ପ୍ରତିକ୍ରିୟା କ'ଣ ରହିଛି, ଯେ ବାସ୍ତବିକ ଭାବରେ ଚାଷୀର ପ୍ରତିକ୍ରିୟା ଶୁଣିଲେ, ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, କିନ୍ତୁ ସମସ୍ତଙ୍କର ଯେତେବେଳେ ଅଭିଯୋଗ ଆସୁଛି ସେଇ ଗୋଟିଏ କଥା ଯେ ଯୋଗ୍ୟ ହୋଇଥିଲେ ଅଯୋଗ୍ୟ ହେଲେ କେମିତି, ସେତେବେଳେ ସରକାରଙ୍କର ବୁଦ୍ଧି ଭ୍ରଷ୍ଟ ହେଉଛି କେମିତି, ଏବଂ ଏ ସମ୍ପର୍କରେ ସରକାର ପୁନର୍ବାର ବିଚାର କରୁନାହାନ୍ତି କେମିତି। ତେବେ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା, ଆଲୋଚନା କରିବା, ଆମ ସହିତ ଆଲୋଚନାରେ ଯୋଡ଼ିହେବେ ବ୍ରହ୍ମଗିରିରୁ କାଳୁଚରଣ ସାହୁ ଯୋଡ଼ିହେବେ, ଏବଂ ଆମ ପ୍ରତିନିଧି ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ମଧ୍ୟ ଯୋଡ଼ିହେବେ। ଯାହା କୁହାଯାଉଛି ଯେ ପ୍ରକୃତରେ ଚାଷୀ ବର୍ତ୍ତମାନ ହଟହଟା, କାରଣ ଚାଷୀକୁ ମାନସିକ ନିର୍ଯାତନା ଦିଆଯାଉଛି, ସରକାର ଯୋଗ୍ୟ ବିବେଚିତ କଲେ ନିର୍ବାଚନ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଅଯୋଗ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ନୂଆପଡ଼ାକୁ ଯିବା, ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର, ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ଚାଷୀମାନେ ପ୍ରତିକ୍ରିୟା ରଖୁଛନ୍ତି, ଆମେ ମଧ୍ୟ ଦେଖୁଥିଲୁ ଭିଜୁଆଲରେ ପ୍ରତିକ୍ରିୟା ରହିଛି ଯେ ଯୋଗ୍ୟ ବିବେଚିତ ହୋଇଥିଲେ ବର୍ତ୍ତମାନ ଅଯୋଗ୍ୟ ବିବେଚିତ ହେଉଛନ୍ତି। ମହାମାରୀ ସମୟରେ ସରକାର ଯେତେବେଳେ ଟଙ୍କା ପଠାଇବାକୁ କହୁଛନ୍ତି, କେଉଁଠୁ ଆଣିବେ, କ'ଣ ପ୍ରତିକ୍ରିୟା ରହିବ? ଦେଖନ୍ତୁ ଚିନ୍ମୟୀ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ଆମେ ଏହି କାଲିଆ ନୋଟିସ୍କୁ ନେଇକି ଗତକାଲି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକକୁ ଯାଇଥିଲୁ। ସେଠି ଦେଖିଲୁ ଯେଉଁ ଚାଷୀମାନଙ୍କର ଟଙ୍କା ସେମାନେ ପାଇନାହାନ୍ତି, ତାଙ୍କର ନାଁ ଥିଲା, ଲିଷ୍ଟ ଥିଲା, କିନ୍ତୁ ସେମାନେ ପାଇନାହାନ୍ତି। ପୁଣି ଆଉ ଗୋଟେ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଲା, ସେମାନଙ୍କୁ ପୁଣି ନୋଟିସ୍ ସରକାର ପଠାଇଛନ୍ତି ଆପଣ ଟଙ୍କା ଫେରାଇବେ ବୋଲି କହିଲେ। ଏହା ଯଦି ଆମେ ଏହାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଆଉ ନୂଆପଡ଼ା ଜିଲ୍ଲାରେ ଆମେ ଯଦି କହିପାରିବା 2,715 ଜଣଙ୍କୁ ନୋଟିସ୍ ଆସିଛି ଆପଣ ଟଙ୍କା ଫେରାନ୍ତୁ ବୋଲିକି। ଆଉ ଆମ ପାଖରେ ଯାହା ସୂଚନା ଅଛି, କୋମନା ବ୍ଲକର 585 ଜଣ, ସେହିଭଳି ସେନାପାଲି ବ୍ଲକରେ 414 ଜଣ, ଆଉ ମୋ ଆଉ ଆପଣଙ୍କର କହିପାରିବା ଆମେ ଯଦି ଖଡ଼ିଆଲ ବ୍ଲକରେ 477 ଜଣ, ଏହିଭଳି 2,715 ଜଣ ଲୋକଙ୍କୁ ନୋଟିସ୍ ଆସିଛି। ଆଉ ଏହା ଏକ ସବୁ ଚାଷୀଙ୍କ ମୁହଁରେ ଗୋଟିଏ କଥା ଯେ ଏହା ଏକ ରାଜନୈତିକ ଚାଲ ଥିଲା, ଆଉ ଯେହେତୁ ପୂର୍ବରୁ ପାଖରେ ନିର୍ବାଚନ ଥିଲା, ସେମାନେ ତାଙ୍କ ପାଖରେ ସରକାରୀ କଲ୍ ଥିଲା, ସେମାନେ କେମିତି ଚିହ୍ନଟ କଲେ, ତାଙ୍କ କେମିତି କ'ଣ କ୍ରାଇଟେରିଆ ଥିଲା, କେମିତି ଦେଖିଲେ ସେମାନେ ଚାଷୀଙ୍କୁ, କେଉଁ ଭଳିଆ ଚିହ୍ନଟ କଲେ, ଆଉ ଚିହ୍ନଟ କରିକି ପଇସା ତ ଦେଇଦେଲେ, ବର୍ତ୍ତମାନ କେମିତି ସେ ପଇସାକୁ ମାଗୁଛନ୍ତି, ୟାକୁ ନେଇକି ସାଧାରଣ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚିନ୍ମୟୀ, ନିହାତି ଭାବରେ ଯୁଧିଷ୍ଠିର, ଆପଣଙ୍କୁ କିଛି ସମୟ ଅଟକାଇବାକୁ ଚାହିଁବେ, ବର୍ତ୍ତମାନ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବା ପ୍ରକୃତରେ ଯେଉଁ ଚୟନ କରାଯାଇଥିଲା, ଯୋଗ୍ୟ ହିତାଧିକାରୀ କିଏ, ତାକୁ ଚୟନ ପ୍ରକ୍ରିୟାରେ ଯେଉଁମାନେ ଦାୟିତ୍ୱରେ ରହିଥିଲେ, ମାନେ ଅଫିସରଙ୍କ କଥା କହିବା, ସେମାନଙ୍କୁ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ଚାଷୀ ଏଠି ହଟହଟା ହେଉଛି? ଗୋଟେ କଥା ସିଧାସଳଖ କହିପାରିବା କି କରୋନା ବର୍ତ୍ତମାନ ଚିନ୍ତା ବଢ଼ାଇଛି, ଏବଂ ଯେଉଁମାନେ ଯୋଗ୍ୟ ଅଯୋଗ୍ୟ କଥା ଉଠୁଛି, ବର୍ତ୍ତମାନ ଜିଲ୍ଲା କୃଷି ଅଧିକାରୀଙ୍କ ପକ୍ଷରୁ ଯେଉଁମାନେ କାଳିଆ ଟଙ୍କା ପାଇଥିଲେ ସେମାନଙ୍କୁ ଏକ ପ୍ରକାର ନୋଟିସ୍ ହୋଇଛି, କାଳିଆ ପୋର୍ଟାଲରୁ ମଧ୍ୟ ସେମାନଙ୍କୁ ମୋବାଇଲକୁ SMS ଯାଇଛି, ଯେଉଁଥିରେ କି କୁହାଯାଇଛି ସେମାନେ ଅଯୋଗ୍ୟ ହିସାବରେ ହାତେଇଛନ୍ତି, ତେଣୁ ସେମାନେ ଟଙ୍କା ଫେରାଇବା ପାଇଁ କୁହାଯାଇଛି, ଯେଉଁ କଥା କି ସରକାରଙ୍କ କୃଷି ବିଭାଗର ଆକାଉଣ୍ଟ ନମ୍ବର ସହିତ IFC କୋଡ଼ ମଧ୍ୟ ଦିଆଯାଇଛି, ତୁରନ୍ତ ଟଙ୍କା ପୈଠ କରିବା ପାଇଁ କୁହାଯାଇଛି। ତେବେ ଏଠି
ଏଠି ପ୍ରଶ୍ନ ଉଠୁଛି କିଏ କରିଥିଲା ଯୋଗ୍ୟ ଆଉ କିଏ କରିଥିଲା ଅଯୋଗ୍ୟ, କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ, କେଉଁ ଆଧାରରେ ଯୋଗ୍ୟ ହୋଇଥିଲେ ଆଉ କେଉଁ ଆଧାରରେ ଅଯୋଗ୍ୟ ହୋଇଥିଲେ, ଏହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯେତେବେଳେ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା, ଏହି ଯୋଜନାକୁ ଏକ ମଡେଲ ଯୋଜନା ଭାବେ କୁହାଯାଉଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ଗୋଟିଏ ଡିଣ୍ଡିମ ପିଟାଯାଉଥିଲା। ଏଥିରେ କୁହାଯାଉଥିଲା କି ଏହାଦ୍ୱାରା ଚାଷୀମାନଙ୍କର ଉନ୍ନତି ହୋଇପାରିବ, କିନ୍ତୁ ନିର୍ବାଚନ ସରିବାର ଗୋଟେ ବର୍ଷ ଯାଇଛି, ପାଖାପାଖି ଗୋଟେ ବର୍ଷ ପରେ ଯେପରି ଭାବେ ଚାଷୀମାନଙ୍କୁ ନୋଟିସ୍ କରାଯାଇଛି, ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳାଇ ଦେଇଛି। କାରଣ ସେମାନେ ଯେଉଁ ଟଙ୍କା ପାଇଥିଲେ, ଯାହାକି ସେମାନେ ପ୍ରତିକ୍ରିୟା ଯେଉଁ ଦେଇଛନ୍ତି, ସେମାନେ ଟଙ୍କାକୁ ଚାଷ କାର୍ଯ୍ୟରେ ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ଯେପରି ଭାବେ କରୋନା ମହାମାରୀ କରୋନା କାୟା ମେଲାଇଛି ସାରା ବିଶ୍ୱରେ, ଲୋକ ଜୀବନ ଜୀବିକା ନେଇ ସଂଘର୍ଷ କରୁଛନ୍ତି ଏବଂ ଖାଇବା ପାଇଁ ଦୁଇ ଓଳି ଯେତେବେଳେ ସେମାନଙ୍କ ପାଇଁ କାଠିକର ପାଠ ଅଛି, ସେହି ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ ଯାଉଛି ଏବଂ SMS ମାଧ୍ୟମରେ କୁହାଯାଉଛି କି ଟଙ୍କା ପୈଠ କରିବାକୁ, ଏହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳାଇ ଦେଇଛି। ଚାଷୀମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଶୁଣୁଥିଲେ ସିଧାସଳଖ, ସେମାନେ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ଯେଉଁ ଆଧାରରେ କରାଯାଉଛି, ସେମାନଙ୍କୁ ଯେଉଁ ନୋଟିସ୍ ହୋଇଛି ତା'ର ମଧ୍ୟ ଅନୁସନ୍ଧାନ କରାଯାଉ, ତଦନ୍ତ କରାଯାଉ, ବାସ୍ତବରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ଏଥିରୁ ଜଣାପଡ଼ିଯିବ। ତେଣୁ ମୁଁ ଏତିକି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଚାଷୀମାନଙ୍କୁ ନୋଟିସ୍ ଯାଇଛି ବାସ୍ତବରେ ସେମାନେ ଅଯୋଗ୍ୟ ନା ଯୋଗ୍ୟ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଗୋଟିଏ କଥା କୁହାଯିବ, ନିର୍ବାଚନ ପୂର୍ବରୁ ଯେତେବେଳେ ଆରମ୍ଭ କରାଯାଇଥିଲା ଏହି ଯୋଜନା, ଏହି ଯୋଜନାକୁ ନେଇ ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏପରିକି ନେତା ମନ୍ତ୍ରୀ ଏବଂ ସାଂସଦଙ୍କ ଭାଇମାନେ ଏବଂ ପରିବାରର ସଦସ୍ୟମାନେ ମଧ୍ୟ ଏହି ଯୋଜନାକୁ ହାତେଇଥିବାର ଅଭିଯୋଗ ଆସିଥିଲା ସେତେବେଳେ, କିନ୍ତୁ ଏହାକୁ ସରକାର ଏବଂ ସରକାରୀ ଦଳର ମୁଖପାତ୍ରମାନେ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯେଉଁମାନେ ଯୋଜନାର ରୂପାୟନ ପାଇଛନ୍ତି ସେମାନେ ଠିକ୍ ଭାବେ ଚୟନ କରାଯାଇଛି ଏବଂ ସୁଚାରୁ ଭାବେ ସେମାନଙ୍କୁ ସର୍ଭେ କରାଯିବା ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ କଥା କୁହାଯାଉଥିଲା ଦୁଇଟି କିସ୍ତିରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଗୋଟିଏ କଥା କହିପାରିବା କି ଗୋଟିଏ ମାତ୍ର କିସ୍ତିରେ ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ସେତେବେଳେ ପ୍ରଶ୍ନ ଉଠୁଛି ସମ୍ପୂର୍ଣ୍ଣ ଆକାଉଣ୍ଟରେ ଟଙ୍କା ଯେପରି ପାଇବେ, ସେତେବେଳେ ପାଇପାରିନଥିଲା ବେଳେ ଏବେ ପ୍ରଶ୍ନ ଉଠୁଛି ଯୋଗ୍ୟ ଅଯୋଗ୍ୟ ଆଧାରରେ ଯେପରି ଭାବେ ତାଙ୍କୁ ଟଙ୍କା ଫେରାଇବା ପାଇଁ କୁହାଯାଉଛି, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅନ୍ୟପଟେ କୁହାଯାଇପାରିବ କି ଯେଉଁମାନେ ଅନୁଧ୍ୟାନ କରୁଥିଲେ, ଯେଉଁମାନେ କାଳିଆ ହିତାଧିକାରୀ ଚୟନ କରୁଥିଲେ, ଗାଁ ଗାଁ ବୁଲି ଯେଉଁମାନେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ଥିଲେ, କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କେଉଁ ଆଧାରରେ ସେମାନେ କରିଥିଲେ, ଯେଉଁ ଆଧାରଟି ଯୋଗ୍ୟ ଥିଲା ବର୍ତ୍ତମାନ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ସେଇଟା ଅଯୋଗ୍ୟ ହେଲା କେମିତି, କାହିଁକି ସେହି ଅଫିସର ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଏବଂ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଷୀ ସଂଗଠନ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କୃଷକ ନେତାମାନେ ମଧ୍ୟ ମୁହଁ ଖୋଲୁଛନ୍ତି। କାରଣ ଯେଉଁ ଅଧିକାରୀଙ୍କ ପାଇଁ ଆଜି ଚାଷୀମାନେ ମାନସିକ ନିର୍ଯାତନାର ପଡ଼ିଛନ୍ତି ଏବଂ ଯେଉଁ ଅଫିସରଙ୍କ ପାଇଁ ଆଜି ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି, ସେହି ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଚିନ୍ମୟ। ତେବେ ଶିବାନନ୍ଦ, ଜାଣିବା ଯେଉଁଭଳି ଭାବରେ ଆପଣ ଯେଉଁ କଥା କହିଲେ ବାସ୍ତବିକ ଘଟଣା ସବୁ, କିନ୍ତୁ ଆମେ ମଧ୍ୟ ଦେଖୁଥିଲେ ଯେ ଚାଷୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ପାଖରେ ଫାର୍ମର ଆଇଡି ଅଛି, ଏମିତି କିଛି ଅଭିଯୋଗ ଆସିନି ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କ ପାଖକୁ ମେସେଜ ଯାଇଛି, ଯେଉଁ ଯେଉଁମାନଙ୍କର କ୍ରାଇଟେରିଆ ବା ତାଙ୍କର ଯେତିକି ଭିଜୁଆଲରେ ଆମେ ଯେତିକି ଦେଖିବାକୁ ପାଉଛେ ପ୍ରକୃତରେ ବାସ୍ତବିକ ଭାବରେ ସେମାନେ ଗରିବ ଅସହାୟ ଏବଂ କୃଷି ଶ୍ରେଣୀର ଲୋକ ଏବଂ ପ୍ରକୃତ ଚାଷୀ ସେମାନଙ୍କ ପାଖରେ ଆଇଡି ରହିଛି କିନ୍ତୁ ସେମାନଙ୍କ ପାଖକୁ ମଧ୍ୟ ମେସେଜ ଯାଉଛି, ସରକାର କ'ଣ ଜାଣିପାରୁନାହାନ୍ତି କେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି ବୋଲି? 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରାଗଲା, ଯେତେବେଳେ କାଳିଆ ଯୋଜନା ଆରମ୍ଭ କରାଗଲା ସେତେବେଳେ ଚାଷୀଙ୍କର ଉନ୍ନତି କଥା କୁହାଗଲା ଏବଂ ଚାଷୀମାନଙ୍କର କିପରି ବିକାଶ ହୋଇପାରିବ, ଚାଷୀମାନେ କିପରି ଆତ୍ମନିର୍ଭରଶୀଳ ହେବେ ଏହାକୁ ଲକ୍ଷ୍ୟ କରି କାଳିଆ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେତେବେଳେ ସିଧାସଳଖ ଭାବେ ପଞ୍ଚାୟତ ଅଫିସ୍ଠୁ ଆରମ୍ଭ କରି ବ୍ଲକ ଅଫିସ୍ ଯାଏଁ ମଧ୍ୟ ଯେଉଁ ଅଧିକାରୀମାନେ ଥିଲେ ସେମାନେ ଅନୁଧ୍ୟାନ କରୁଥିଲେ, ବାରମ୍ବାର କାଳିଆ ୱେବସାଇଟ୍ର ମଧ୍ୟ ଯେଉଁ ଫର୍ମ ଡାଉନଲୋଡ଼ କରି ସେମାନେ ଫର୍ମ ଫିଲଅପ୍ କରିଥିଲେ ଏବଂ ଯେଉଁ ଆଧାର କାର୍ଡ଼ଠୁ ଆରମ୍ଭ କରି ଚାଷୀ କାର୍ଡ଼ ସମସ୍ତ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା, ଏହାର ମାପଦଣ୍ଡକୁ ନେଇ ଏହାର ମାନଦଣ୍ଡକୁ ନେଇ ଯେତେବେଳେ ଅନୁଧ୍ୟାନ କରାଗଲା ଏବଂ ଅନୁଧ୍ୟାନ କରାଯିବା ପରେ ସେମାନଙ୍କ ଆକାଉଣ୍ଟ କିଛି ସମୟ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଯିବା ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମଗିରିରୁ କାଳୁଚରଣ ସହ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କାଳୁଚରଣ, ଜାଣିବାକୁ ଚାହିଁବା ଆପଣ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ବ୍ରହ୍ମଗିରି ଅଞ୍ଚଳରୁ ମଧ୍ୟ କିଛି ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖକୁ ନୋଟିସ୍ ଆସୁଛି ଏବଂ ମେସେଜ୍ ମଧ୍ୟ ଆସୁଛି କାଳିଆ ଟଙ୍କା ଫେରାଇବା ପାଇଁ। ବାସ୍ତବିକ ଭାବରେ ଯଦି ଦେଖିବା ସେମାନଙ୍କର କ୍ରାଇଟେରିଆକୁ ନଜର ପକାଇଲେ ବା ଯେତିକି ଆପଣ ଦେଖାଉଥିଲେ ଭିଜୁଆଲରେ ମଧ୍ୟ ସେମାନେ ବାସ୍ତବିକ ହେଉଛନ୍ତି ଚାଷୀ, କିନ୍ତୁ ସେମାନଙ୍କ ପାଖକୁ ଯାଉଛି ନୋଟିସ୍ ଯେ ତୁମେ ପ୍ରକୃତରେ ଟଙ୍କା ଫେରାଅ। ଯେଉଁ ଅଫିସରମାନେ ଅନ୍ତର୍ଭୁକ୍ତ କରାଇଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କୁ କାହିଁକି ଏଠି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ନିଶ୍ଚିନ୍ତ ଭାବରେ ଚିନ୍ମୟ ଆମେ ଏକଥା କହି ରଖୁ ଯେତେବେଳେ କାଳିଆ ଯୋଜନାକୁ ନେଇକି ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଘଟୁଛି କାଳିଆ ଯୋଜନା ଘଟଣାକୁ ନେଇ କାରଣ କାହିଁକି ନା କାଳିଆ ଯୋଜନାରେ ଏବେ ଟଙ୍କା ଫେରସ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ନୋଟିସ୍ କରାଯାଉଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ମେସେଜ୍ ଆସୁଛି ଅପରପକ୍ଷେ କୁହାଯାଇପାରିବ ପ୍ରଥମେ କାଳିଆ ଯୋଜନା ଘୋଟାଲା କରାଗଲା ଜଣଙ୍କ ନାଁରେ ବାରମ୍ବାର ପଇସା ଗଲା ଏବଂ ନେତା ମନ୍ତ୍ରୀଙ୍କ ନାଁରେ ମଧ୍ୟ କାଳିଆ ଯୋଜନାକୁ ହାତେଇ ନେଲେ କିନ୍ତୁ ବାସ୍ତବରେ ଯୋଗ୍ୟ ହିତାଧିକାରୀ ଏବେ ବି ବଞ୍ଚିତ ଅଛନ୍ତି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସହାୟତା ପହଞ୍ଚିନି ଅପରପକ୍ଷରେ ଯୋଗ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ ଆସୁଛି ନୋଟିସ୍ରେ ଉଲ୍ଲେଖ ରହୁଛି ଏକ ମାସ ଭିତରେ ମଧ୍ୟ ଆପଣ ଟଙ୍କା ଫେରସ୍ତ କରନ୍ତୁ ଏଠି କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହେଉଛି ରାଜ୍ୟ ସରକାରଙ୍କ ଐତିହ୍ୟ ଯୋଜନା କୁହାଗଲା ବାସ୍ତବ ନିର୍ବାଚନ ପ୍ରଚାର ସମୟ ଥିଲା ନା ବାସ୍ତବରେ ମାନେ କୁହାଯାଇପାରିବ ଚାଷୀଙ୍କ କାର୍ଯ୍ୟରେ ମଧ୍ୟ ଆସିପାରିଛି ଅପରପକ୍ଷରେ ଏହିମାନଙ୍କୁ ତାଲିକାଭୁକ୍ତ କରିଥିବା ସରକାରୀ ବାବୁମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ୟାଙ୍କୁ କାହିଁକି ଟଙ୍କା ପଠାଗଲା ଏବେ ସମୟରେ କାହିଁକି ଚାଷୀମାନଙ୍କୁ ଟଙ୍କା ମଗାଯାଉଛି ଏବଂ ଯେହେତୁ ଆମେ ଗ୍ରାଉଣ୍ଡରେ କାର୍ଯ୍ୟ କରୁଛୁ ଗ୍ରାଉଣ୍ଡରେ ଯେଉଁ ହିତାଧିକାରୀମାନଙ୍କୁ ନୋଟିସ୍ ଆସିଛି ସେମାନଙ୍କ ପାଖରେ ଆମେ ପହଞ୍ଚୁ ବାସ୍ତବରେ ସେମାନେ ଯୋଗ୍ୟ ହିତାଧିକାରୀ କାରଣ କାହିଁକି ନା ସରକାରଙ୍କ ପକ୍ଷରୁ ତାଙ୍କୁ ଫାର୍ମର ଆଇଡ଼ି ମିଳିଛି ସରକାରଙ୍କ ପକ୍ଷରୁ ତାଙ୍କ ସେ ମଧ୍ୟ ଚାଷୀ ଜଣେ ତାଙ୍କ ନାଁରେ ମଧ୍ୟ ପଟ୍ଟା ଅଛି ତାହେଲେ ସେମାନେ ସରକାରୀ ଚାକିରି କରୁନାହାନ୍ତି କି ପେନ୍ସନ୍ ପାଉନାହାନ୍ତି ତାଙ୍କ ନାଁ କଟା ଯାଉଛି କାହିଁକି ଏତେ କେଉଁଠି ନା କେଉଁଠି ଯାହା ଜଣେ ହିତାଧିକାରୀ ଅଭିଯୋଗ ଆଣିଥିଲା ତାଙ୍କୁ ସରପଞ୍ଚ ସିଧାସଳଖ କହିଥିଲେ ତୋ ନାଁ ମୁଁ କାଟି ଦେଇପାରିବି ତାହେଲେ ଏଠି କେଉଁଠି ନା କେଉଁଠି କୁହାଯାଇପାରିବ ଏଠି ରାଜନୈତିକ ଛକାପଞ୍ଚା ଭିତରେ ଏବେ ଚାଷୀମାନେ ବଳି ପଡ଼ୁଛନ୍ତି ଅପରପକ୍ଷରେ ଏହିମାନଙ୍କୁ ଯେଉଁ ସ୍ଥାନିତ କରିଥିବା ଯଦି ଏମାନଙ୍କୁ ଅଯୋଗ୍ୟ ବୋଲି ଆଜି ସରକାର କହୁଛନ୍ତି ଏହିମାନଙ୍କୁ ସ୍ଥାନିତ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ରହିଛି କାରଣ କାହିଁକିନା ଚାଷୀକୁ ଭଣ୍ଡୁଆ ଭଣ୍ଡାଇ ଦିଆଯାଉଛି ଚାଷୀଙ୍କ ପାଇଁ କାଳିଆ ଯୋଜନା କରାଗଲା ଚାଷୀମାନଙ୍କୁ ସହାୟତା ଦିଆଯିବା କଥା କୁହାଗଲା ଏବେ ଚାଷୀମାନଙ୍କୁ ଭଣ୍ଡାଉଛନ୍ତି ରାଜ୍ୟ ସରକାର ଏଠି ବଡ଼ ପ୍ରତିମା ସୃଷ୍ଟି ହେଉଛି ରାଜ୍ୟ ସରକାରଙ୍କ ଐତିହ୍ୟ ଯୋଜନା କେବଳ ନିର୍ବାଚନ ପ୍ରଚାର ସମୟ ଥିଲା କିନ୍ତୁ ତାହା ବାସ୍ତବ ଚାଷୀମାନଙ୍କ ଉପକୃତ କ୍ଷେତ୍ରରେ କୌଣସି କାର୍ଯ୍ୟରେ ଆସୁନଥିଲା କାରଣ ଏଥିପାଇଁ କୁହାଯିବ ଯେ କି କାଳିଆ ଟଙ୍କା ମିଳିଲା ଏବେ କାଳିଆ ଟଙ୍କା ଫେରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ନୋଟିସ୍ ଜାରି କରୁଛନ୍ତି ଏକ ମାସ ଭିତରେ ଏ ମହାମାରୀ ସମୟରେ ଯେତେବେଳେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି ସେତେବେଳେ କାହିଁକି ରାଜ୍ୟ ସରକାର ଏବେ ନୋଟିସ୍ କଲେ ବୋକୟ ବିକୟ ରାଜ୍ୟ ସରକାର ତାଟିଆ କାମୁଡ଼ିଲା ପରିସ୍ଥିତି ମଧ୍ୟ ଉପୁଛି ବୋଲି ହିତାଧିକାରୀମାନେ ଅଭିଯୋଗ କରୁଛନ୍ତି ଏବଂ ଆମେ କହିପାରିବା ଏ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇକି ଏଭଳି ଭାବରେ ଅଯୋଗ୍ୟ ବୋଲି ଘୋଷଣା କରାଯାଉଛି ଯଦି ଏମାନେ ଅଯୋଗ୍ୟ ରାଜ୍ୟ ସରକାର ଦେବା ପୂର୍ବରୁ କାହିଁକି ଜାଣିପାରୁନଥିଲେ ରାଜ୍ୟ ସରକାରଙ୍କ ପାଖରେ କିନ୍ତୁ ତଥ୍ୟ ନଥିଲା ଚାଷୀମାନେ କିଏ ଚାଷୀ ଆଉ କିଏ ଅଯୋଗ୍ୟ ଚାଷୀ ତାହେଲେ କାହିଁକି ନିର୍ବାଚନ ସମୟରେ କିଛି ସମୟ ଅଟକାଇବାକୁ ଚାହିଁବି ବର୍ତ୍ତମାନ ଯିବା ଆମ ସହିତ ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ମଧ୍ୟ ରହିଛନ୍ତି ଯୁଧିଷ୍ଠିର ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ବର୍ତ୍ତମାନ ସବୁଆଡୁ ଅଭିଯୋଗ ଆସୁଛି ଚାଷୀମାନେ ପ୍ରକୃତରେ ରାଜ୍ୟର ଯେଉଁ ରାଜନୀତି ରହିଛି ଏ ରାଜନୀତି ଚକାପଞ୍ଚା ଚାଷୀମାନେ ବୁଝନ୍ତି ନାହିଁ କାହିଁକି ନିରୀହ ଚାଷୀମାନଙ୍କୁ ସବୁବେଳେ ବଳି ପଡ଼ିବାକୁ ପଡୁଛି ଦେଖନ୍ତୁ ଚିନ୍ମୟୀ ଆମେ ଯଦି କହିପାରିବା ପ୍ରତ୍ୟେକ ରାଜନୀତି ଦଳ ଯେ ଚାଷୀକି ନୁହେଁକି ହିଁ ରାଜନୀତି କରୁଛି ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ସେହିଭଳି ଠିକ୍ ସେହି ସମାନ ଢଙ୍ଗରେ କହିଲେ ଆମେ ଚାଷୀଙ୍କ ପାଇଁ କାମ କରୁଛୁ ଆଉ ତାକୁ କାଳିଆ ଯୋଜନା ଆଣିଲେ କାଳିଆ ଯୋଜନାକୁ ଅନେକ ପ୍ରଚାର ପ୍ରସାର କରାଗଲା ଏମିତି ଦିନ ନାହିଁ କେଉଁଦିନ ଖବରକାଗଜର ମୁଖ୍ୟ ପୃଷ୍ଠାରେ ରହିନାହିଁ କାଳିଆ ତାକୁ ଅନେକ ଲୋକ ଅଫିସରଠୁ ଆରମ୍ଭ କରିକି ମନ୍ତ୍ରୀ ନେତା ଯାଏଁ ସମସ୍ତେ ପ୍ରଚାର ପ୍ରସାର କଲେ ଚାଷୀ ମଧ୍ୟ ଖୁସିରେ ଥିଲେ ଯେ ସରକାର ଆମକୁ କିଛି ସହାୟତା କରିବେ ସେହି ସହାୟତାରେ ଆମେ ଚାଷ କାମ କରିବା କିଛି ଆମେ ସ୍ୱାବଲମ୍ବୀ ହେବା କିନ୍ତୁ ଦେଖିଲା ବେଳେ ଓଲଟା ହେଇଗଲା ଆମେ ସେହି ସମୟରେ ମଧ୍ୟ ଅନେକ ଖବର ପ୍ରସାରଣ କରିଥିଲୁ ଯେ କିଛି ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ବାଦ ପଡ଼ିଥିଲେ ସେମାନେ କାଳିଆ ଟଙ୍କା ପାଇନଥିଲେ ଆଉ ଏବେ ପୁଣି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଟଙ୍କା ଫେରିବା ପାଇଁ ପୁଣି ରାଜ୍ୟ ସରକାର ନୋଟିସ୍ କରିଛନ୍ତି ଏଭଳି ସ୍ଥଳରେ ଲୋକମାନଙ୍କର ଚାଷୀମାନଙ୍କର ଗୋଟେ ଖାଲି ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଯେ ଏଇ ଯେଉଁ କାଳିଆ ଯୋଜନା କାହା ସ୍ୱାର୍ଥରେ ଥିଲା କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଆଉ ଆମେ ଯଦି କହିପାରିବା ନୂଆପଡ଼ା ଜିଲ୍ଲାରେ ଯେଉଁ 2715 ଜଣଙ୍କୁ ଯେଉଁ ଅଯୋଗ୍ୟ ଘୋଷଣା ଦିଆଯାଇଛି ସେ ଅଯୋଗ୍ୟ ମାନେ କିଏ କେମିତି ସେଟା ଚୟନ ପ୍ରକ୍ରିୟାରେ କେମିତି ଭୁଲ ହେଇଥିଲା ଯଦି ସେ 2715 ଜଣ ଅଯୋଗ୍ୟ ଥିଲେ ତାକୁ କେମିତି ଜାଣିପାରିଲେନି ଅଧିକାରୀ ଆଉ ସେ 2715 ଜଣଙ୍କଠୁ କେମିତି ସେମାନେ ପଇସା ଆଦାୟ କରିବେ ଗୋଟେ ପକ୍ଷରେ କାହିଁକି ଚାଷୀ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସବୁବେଳେ ଚାଷୀ କାହିଁକି ହଟହଟା ହବ କାହିଁକି ଅଫିସର ନୁହନ୍ତି କାହିଁକି ସରକାର ନୁହନ୍ତି କାହିଁକି ନେତା ନୁହନ୍ତି କାହିଁକି ମନ୍ତ୍ରୀ ନୁହନ୍ତି ତେବେ ବର୍ତ୍ତମାନ ଯିବା ନ୍ୟୁଜ୍ ରୁମ୍କୁ ଶିବାନନ୍ଦ ଯୋଡ଼ିଛନ୍ତି ସଂକ୍ଷେପରେ ଜାଣିବାକୁ ଚାହିଁବି ଶିବାନନ୍ଦ ଏ କାଳିଆ କଳି କେବେ ତୁଟିବ ନିର୍ବାଚନ ପୂର୍ବରୁ ଆରମ୍ଭ କରାଯାଇଥିଲା ସେହି ସମୟରେ କାଳିଆର ଯେତେବେଳେ ମହାଘୋଟାଲାକୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ସିଧାସଳଖ କହିଥିଲୁ ଯେ କାଳିଆରେ କିପରି ଭାବେ ନେତା ମନ୍ତ୍ରୀ ସାଂସଦଙ୍କ ଭାଇମାନେ ଏବଂ ପରିବାରର ସଦସ୍ୟମାନେ ହାତେଇଛନ୍ତି ଏବଂ ଏହାକୁ ନେଇ ସେତେବେଳେ ପ୍ରଶ୍ନ ଉଠିଥିଲା କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ ମଧ୍ୟ ସଫେଇ ଦିଆଯାଇଥିଲା କି ଯେଉଁମାନେ ପାଇଛନ୍ତି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ନିର୍ବାଚନ ପୂର୍ବରୁ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ନିର୍ବାଚନ ସରିବା ପରେ ଅଯୋଗ୍ୟ ହେଲା କେମିତି ଏହାକୁ ନେଇ ବଡ଼ ପ୍ରଶ୍ନ
प्रश्न उठिबा स्वाभाविक कथा तबे गोटे कथा कुआ जाय परिबो जेउ ऑफिसर माने गां गां बुली सर्वे करूतले एवं चासी तालिका प्रस्तुत करूतले एवं कालिया योजना रे किए वास्तव हिताधिकारी हबो तार चयन करूतले सेही ऑफिसर मानक विरुद्ध रे काहि की कार्यानुष्ठान निया जीवन नै या को नै बड़ प्रश्न उठुची कारण सेही ऑफिसर मानक सुपारिश आधार रे ही राज्य सरकार को पक्षरु चासी मानक अकाउंट को टंका जाइतला तेनु ऑफिसर माने जदि सुपारिश न करी तांते ताले होय तो अयोग्य हिताधिकारी को अकाउंट को आज टंका जाइ न थांता तेनु प्रश्न उठुची ए समस्त घटना रे मुख्य अपराधी अपराधी जे अछंती ऑफिसर मन को कहले कारण भूल हो नाही कारण से माने ही ग्राउंड जीरो रो स्थिति अनुध्यान करूतले से माने समस्त डाटाबेस प्रस्तुत करितले एवं से मानकर डाटाबेस अनुसार राज्य सरकार चासी मानक अकाउंट को टंका जाइतिले तेनु वर्तमान सीधा सळक कहि परिबा जे माने ऑफिसर माने अनुध्यान करूतले जे माने गां गां बुली के अनुध्यान करूतले से मानको विरुद्ध रे प्रथमे कार्यानुष्ठान नेबार आवश्यकता रही छे अन्य पटे गोटे कथा कहिबा सारा विश्व वर्तमान करोना कबल रे जेते बेले पड़ी से लोक मैंने जीवन जीविका संघर्ष करुंट तेणु यहीपर समय चाषी मानक जपरी भाव टंका फेर कथा कहुच राज्य सरकार चिंता करार आवश्यकता अच्छी कारण यही समय चाषी और चाषर जिते जीवन जीविका को लेकिन बर्तमान संघर्ष चली समस्त चाषी कूल चिंतार पड़ते सेत जो पैसा फेरइबार कथा कहुच सरकार पक्षर नोटिस दि जाऊँगी किसी स्थान में शिवानंद किसी समय अटक चाहिए बर्तमान आनंदपुर आम सहित जे चाषी जोड़ी होती फोन जोगे तेज सहित आलोचना करवा आपको अर्गस न्यूज को स्वागत जनईबी और जानवाक चाहिए कौन आपंकर अभियोग रहा हेलो आज्ञा शुणी पार्टी कौन अभियोग करेंगे कालिया को नहीं ना अभियोग कौन मैडम आम तो बीपीएल हिताधिकारी आमर एक्चुअली चाष जमी तीन एकर अच्छी चाष ही आम कर गोटे रेसन कार्ड अच्छी आम छजन पर अच्छे आपण कालिया टंका पाइले गोटे किस्त पाइली एबे ता पर किस्त आपण पाइ नाहंती एबे पुणी आपण को पाखो को मेसेज आसु छी कि कालिया टंका फेरस्त करबा पाइ हेलो आज्ञा सुनी पडचोंती आपण को पाखो को मेसेज आसु छी किबा नोटिस आसु छी कि टंका फेरस्त करबा पाइ ना मो पाखो नोटिस आसि नाही जदी हो किंतु मता कहुतले जे हां आपण पैसा फेरेया पडिबो मो कहले जदी पैसा फेरेया पडियो तले चासा त अभी आमर चासा काम चली छी पैसा बर्तन आमे देई परिबो नाही गरीब लोक आम पैसा पत्र भी ना धार जना कर चाष कम लगे तेनाली चाष कम सरले आम चाष रु जहाँ मानते आम लाभ पाइबू से किसी पैसा आम ये करेंगे सरकार जब कहे आम पैसा फेरदेव आज्ञा बहुत बहुत धन्यवाद आपंकर प्रतिक्रिया आप शुणुते आनंदपुर आम सहित चाषी जन जोड़ी होते से अभियोग रखुते प्रकृत में नाँ में नोटिस या जदिव से नोटिस पाई किंतु शुणा को पाइंजे नोटिस आसवे बर्तमान चिंताग्रस्त होती जदि सारा राज्य चाषी कथ कह बर्तमान जो मैंने अयोग्य सरकार घोषणा कर नोटिस कर समस्ते बर्तमान चापग्रस्त रही कारण महामारी समय पांच हजार टंका आणवे कौठ तबे जहाँ समस्ते वर्तमान अभियोग आणुचंती जे प्रकृत रे कौन रही जे तबे जीबा वर्तमान शिवानंद को पाखो को जीबे शिवानंद आपण मध्ये सुनुथिले चासी जण किबळी बापरे तांकर प्रतिक्रिया रखुथिले जे से वर्तमान तांकर एकरी बा आगामी दिन रे तांकू मध्ये नोटिस हेबो बोली से सुनिबा को पाई कि वर्तमान ठु चिंताग्रस्त हो गलेनी जे महामारी समय रे टंका आणिबे कोठु गोटे भयर वातावरण खेलाई दे कारण जहाँ कहुचे राज्य में पखापाखि एक लक्ष रु ऊर्ध चाषी को एपर्याय नोटिस करागला एसएमएस मध्यम टंका पैठ करने कौन जो मैंने कालिया योजन टंका पाई से टंका को फेरवाई कहुच्छी तेज ये प्रश्न उठू जिते बड़े कृषि विभाग पक्षर प्रस्तुति आरंभ हो चाषी मान नोटिस इश्यू करागला नोटिस दिजिव तेणु गोटे कथा कहुची मैंने सीधा सड़क भयभीत होगा कथा वास्तविक कथ कारण बर्तमान समय जपरी भाव करोना समय पड़ी चाषी मैंने चिंतार पड़ते से कालिया चिंता बढ़ाई और कालिया योजना को नहीं जो मैंने आशा आशंका भितर थे से भयभीत अवस्था आसीगले कारण समस्त गोटे कथा बर्तमान कालिया टंका आणवे कौटी और फेरबे किमी कारण जो टंका से निर्वाचन पूर्वर पाई कालिया योजन से चाष कार्य अर्थ खर्च करते तेणु ये प्रथम प्रश्न उठू करोना महामारी समय चाषी मैंने टंका आणवे क्योंठू सरकार को फेरबे केमी द्वितीय कथ शिवानंद जो कथा कहुच्छी प्रकृत में कालिया टंका बर्तमान समय आणवे कौटू और फेरइबे केमी योग्य हिताधिकारी जो मैंने चयन करते कहीं कार्यानुष्ठान निया जाऊनी कहीं चाषी को सब हटह
ଚହଟା ହେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ମୋ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ନୂଆପଡ଼ାରୁ ଯୁଧିଷ୍ଠର ପଟେଲ ଆମ ପ୍ରତିନିଧି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଶିବାନନ୍ଦ ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।